ନମସ୍କାର, ମୁଇଁ ସରୋଜ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ଜିଏସ୍ କେ ସ୍ୱାଗତ କରୁଛେ। ମା ସମଲେଇ ନାଁ ନେଇକରି ଆମେ ଇହାଦେ ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରୁଁ, ଦେଖୁନ୍ କ୍ୟାମେରାମ୍ୟାନ୍ ଘବରାବେ ନାଇଁ। ଦେଖୁନ୍ ଭିଡ଼ିଓଟା, ଇଟା ଗୋଟେ ହଉଛେ ଛୋଟ ଧମନା ସାପ। ଇତାର ବିଷ ନେନ, ଇଟା ଛୋଟ ଧମନା ସାପେ। ଇତାର ଏଙ୍କଟା ବଡ଼ ବଡ଼ ଦେଖୁନ୍, ଆଇତାର ମୁଡ଼ ଚେପ୍ଟା ଅଛେ ଟିକେ। ଏଟା ଛୋଟ ଧମନା ସାପେ। ଇ ଯଦି ବଡ଼ ହେଇଯିବା ବୋଲେ ଇ 10-15 ଫୁଟ ଯାଏ ବି ବଡ଼ ହେଇପାର୍ବା। ଇ ବହୁତ ତାର୍ମାନେ ମୂଷା ଖାଏସି, ସେଥିର୍ଲାଗି ତାହାକେ ଇଂଲିଶ୍ରେ ରେଡ୍ ସ୍ନେକ୍ ବୋଲ୍ସନ୍। ଏତାର ସାଇଣ୍ଟିଫିକ୍ ବୈଜ୍ଞାନିକ ନାଁଟେ ହେଉଛେ ତାକେ ପିଟିସ୍ ମ୍ୟୁକୋସା ବୋଲ୍ସନ୍, ଓଡ଼ିଆରେ ଢାମଣା ବୋଲ୍ସନ୍, ସମ୍ବଲପୁରୀରେ ଧମନା ବୋଲ୍ସନ୍, ହିନ୍ଦୀରେ ଧାମନ୍ ବୋଲ୍ସନ୍। ଇଟାକେ ଆମେ ସମ୍ବଲପୁରୀରେ କାଣା ଧମନା ସାପ କହେମା। ଧମନା ସାପର ବିଷ୍ନେ ଥାଏ। ଲୋକ କହେସନ୍ ଧମନା ସାପ ନାକ ସାପ ସାଙ୍ଗେ ଜୋଲ ଯାଏସି। ଲୋକ କହେସନ୍ ଧମନା ସାପ ଖଜୁର ଗଛ ତେଲ ଚାବି ନେଲେ ଆପଣଙ୍କୁ ବିଷ ଲାଗ୍ବା, ନା ଆଦି ଅନ୍ଧବିଶ୍ୱାସ ଅଛେ। କିନ୍ତୁ ଧମନା ସାପ କେବେ ବି ଖଜୁର ଗଛ ତେଲ ଥିଲେ କି ଚାବି ନେଲେ ଆପଣଙ୍କୁ ବିଷ ନେ ଲାଗେ, କି ଆପଣଙ୍କୁ ଆମର ନାକ ସାପ ସାଙ୍ଗେ ଜୋଲ ନେଇ ଯାଏ, ଏଇଟା ଭୁଲ ଅନ୍ଧବିଶ୍ୱାସ। ଏଇଟା ଗୋଟେ ପୁରା ବିଷହୀନ ସାପଟିଏ, ମାନେ ଇଂଲିଶରେ ନନ୍ ଭେନମସ୍ କହେସନ୍। ତାର ବିଷ ନେଇନ, ଆପଣଙ୍କୁ ଯେନ ଚାବିଲେ ବି ତାକେ ବିଷ ନେ ଲାଗେ। ଏବେ ମୁଇଁ ଗାଧି ଯାଉଥିଲି, କାମ ବି କରୁଥିଲି, ଟିକେ ଗହଦି ଯାଉଛି ମୋତେ, ତ ଭିଡ଼ିଓ ଭଲ ନାଇଁ ପାରେ। କିନ୍ତୁ ଭିଡ଼ିଓ କରବାକେ ଚେଷ୍ଟା କରିଛେ, ଆରୁ ଇତାର ବାବଦରେ କହିବାକେ ଚାହୁଁଛେ। ଆରୁ ଇହାଦେ ନୂଆଖାଇ ବି ଆସୁଛେ, ଆପଣମାନଙ୍କୁ ସମକୁ ନୂଆଖାଇ ଜୁହାର ଆଗ୍ରହ ଜଣେଇ ଦେଉଛେ ମୁଇଁ। ଆଉ ସାପ ତରଫରୁ ବି ନୂଆଖାଇ ଜୁହାର ଆପଣମାନଙ୍କୁ। ଆର୍ ସାପ ମାନଙ୍କୁ ନେ ମାରୁନ୍, ସାପ ଯାହାର ଘରକେ ଢୁକିଲେ ବି ପାଖର ଆଖର ଯିଏ ବି ସାପ ଧରିପାରୁଛନ୍ ତାହାକୁ ଡାକ ଦଉନ୍, ସାପକେ ରେସ୍କ୍ୟୁ କରୁନ୍, ଆରୁ ତାହାକେ ତାର ନିଜର ଜାଗାନ ଛାଡ଼ି ଦଉନ୍। ସାପ କଣ୍ଟିଆ ନେ ମାରୁନ୍। ଆମର ସାପ ମାରି ମାରି ଦୁନିଆରେ ସାପ ସଂଖ୍ୟା ବହୁତ କମିଗଲେନ, ଆପଣମାନେ ଜାଣି ନାଇଁ ପାରବେ। ଆର୍ ଇ ସାପ ଖାସ କରି ଧମନା ସାପକେ ନେ ମାରୁନ୍, ନାକ ସାପ ବୋଲିକରି ଲୋକ ବହୁତ ମାରି ଦେଉଛନ୍। ନାକ ସାପ ବୋଲିକରି ଧମନା ସାପକେ ନେ ମାରୁନ୍, ଏଇଟା ଛୋଟ ଧମନା ସାପ, ତାର ବିଷ ନେ ଥାଏ। ଇମାନେ ନିରୀହ ପଶୁଅନ୍, ଇମାନେ ବହୁତ ମୂଷା ସଂଖ୍ୟା ଆପଣମାନଙ୍କର ଘରେ କମ୍ କରସନ୍। ମୂଷା ଯଦି ଅଛେ ତାହେଲେ ଯାଇକିରି ଘରକେ ଆପଣଙ୍କର ଢୁକବା, ମୂଷା ନେଥିଲେ ନେ ଯେ। ମୂଷା ହେଉଛି ଆମର କ୍ଷତିକାରକ ପଶୁ, ବହୁତ ମୂଷା ଛୁଆ ଦେସି, କିନ୍ତୁ ଇମାନେ ବର୍ଷକେ ଥରେ ଛୁଆ ଦେସନ୍ ଧମନା ସାପ। ଆର୍ ସେଥିର୍ଲାଗି ଧମନା ସାପକେ ନେ ମାରବେ, ସାପ ବୋଲିକି ନେଇସେ ଯେନ୍ ସାପକେ ହଉ ଆପଣମାନେ ନେ ମାରବେ। ନାକ ସାପ ହେଲେ ବି ଆପଣମାନେ ଆପଣଙ୍କର ଏରିଆର ପାଖର ରେସ୍କ୍ୟୁରକେ ଡାକିକରି ରେସ୍କ୍ୟୁ କରିପାରବେ। ସାପ କଣ୍ଟିଆ ନେ ମାରୁନ୍, ପରିବେଶକେ ବଞ୍ଚୁନ୍। ପରିବେଶରେ ଇମାନଙ୍କର ବି ଭୂମିକା ବହୁତ ଅଛେ, ତ ଆପଣମାନେ ଦେଖିପାରୁଥିବେ, ଚିହ୍ନି ପାରୁଥିବେ। ଏଇଟା ଛୋଟ ଅଛେ କିନ୍ତୁ ବଡ଼ ହେଲେ ଆହୁରି ବହୁତ ବଢ଼୍ବା। ଧମନା ସାପକେ ହିରୋ ହଣ୍ଡା ବି କୁହାଯାଏସି। ଧମନା ସାପ ବହୁତ ବଢ଼େସନ୍, ବହୁତ ସ୍ପିଡ଼୍ରେ ପଲାସନ୍, ଆପଣମାନେ ଏତେକେ ଅଟକେଇ ନାଇଁ ପାରନ୍, ଧରି ନାଇଁ ପାରନ୍, ବହୁତ ସ୍ପିଡ଼୍ରେ ପଲାସନ୍। ଇ ଛୋଟ ଅଛେ, ଟିକେ ସ୍ପିଡ଼୍ କମ୍ ଅଛେ। ଆର୍ ଇମାନେ ସୋଜନେ ଚାବନ୍, ସାପ ମାନେ କୌଣସି ସାପ ସୋଜନେ ଚାବନ୍, ଇମାନଙ୍କୁ କ୍ଷତି ପହଞ୍ଚାମା ତାହେଲେ ଯାଇକି ସାପ ଆପଣଙ୍କୁ ଚାବ୍ବା। ମୁଁ ଯଦି ଦବେଇ ନେମି ଇ ମୋତେ ଚାବି ନେବା, କିନ୍ତୁ ମୁଁ ଯଦି ଅଳ୍ପରେ ଅଳ୍ପରେ ତାକେ ଧର୍ମି ଇ ମୋତେ କିଛି ନାଇଁ କରେ। କାହିଁ ହେଲେ ଇ ବି ଜାଣୁଛେ ଯେ ଇ ମୋର କିଛି କ୍ଷତି ନାଇଁ ପହଞ୍ଚାବା, ବୁଝିଲେ କି ନି। ତ ଭିଡ଼ିଓକେ ଆର୍ ଜହ ନେଲ ମନ, ଯାହା ବି ରହି ଛାଣିଗଲା ଆପଣମାନେ କ୍ଷମା କରବେ। ଆଉ ଭିଡ଼ିଓକେ ମୋର ଦେଖୁନ୍, ପସନ୍ଦ ଲାଗିଲେ ସବସ୍କ୍ରାଇବ୍ କରୁନ୍, ଆର୍ କମେଣ୍ଟ ବଟନ୍ ଆଉ ବେଲ୍ ଆଇକନ୍କେ ଦେବୁନ୍, ଯାହାଲାଗି ଆପଣମାନେ ଭିଡ଼ିଓ ବହୁତ ଦେଖିପାରବେ। ସମ୍ବଲପୁରୀରେ ବୈଜ୍ଞାନିକ ତଥ୍ୟ, ଅନ୍ଧବିଶ୍ୱାସ, ଯାହା ଯାହା ବୁଝିଅଛେ, ଯାହା ବି ଜିନିଷ ଅଛେ ସମ୍ବଲପୁରୀରେ ମୁଇଁ କହିବାର୍କେ ଆପଣମାନଙ୍କୁ ଚେଷ୍ଟା କର୍ମି। ତ ଏତ୍କି କହିକରି ବର୍ତ୍ତମାନ ମୁଇଁ ସାମ୍କେ ଆରୁ ଛାଡ଼ିଦେମି, ତ ଜଲ୍ଦି ଛାଡ଼ିଦେମା, ଟିକେ ଦେଖୁନ୍। ଏବେ ସାମ୍କେ ମୁଇଁ ଛାଡ଼ିଦେଲି, ଯୋ